ନା, ତମ ସ୍ୱାମୀଙ୍କ କାହାଣୀ ଶୁଣିଲା ପରେ ମୁଁ ସିଓର ଯେ ତମେ ଆଜି ବି ପବିତ୍ର। ମ୍ୟାଡାମ, ଏକଥା ସିନା ଆପଣ ବୁଝୁଛନ୍ତି, ହେଲେ ସେ ତ ବୁଝୁନାହାନ୍ତି ନା। ସେ କହୁଛନ୍ତି ସେ ଯାହାକୁ ବାହା ହେଇଥାନ୍ତି ସେ କୁଆଡେ ପିତ୍ତଳ ଥାଳି, ସେଇଥିରେ ଖାଇବାକୁ ମଜା ଲାଗୁଛି। ମୁଁ କୁଆଡେ ଛଡା କଦଳୀ, ଆଉ କୋଉଠି ଭୋଗ ଲାଗିଛି। କହିଲି ମ୍ୟାଡାମ, ଆପଣ ଏଇଟା କଣ ଠିକ କଥା? କଳା ପଡିଗଲାଣି ମ୍ୟାଡାମ। ଓହୋ, ଏଇ କଥାଟା ତ ଛାତିଠୁ ଅଧିକ ଅଲଗା ଜାଗାରେ ବାଜୁଛି। ଆଉ ତମେ ଗୋଟେ କଥା ଜାଣିନଥିବ, the whole of India know me. ପୁରା ମୁମ୍ବାଇରୁ କଲିକତା, ବିଧବାରୁ ବାର୍ଦ୍ଧକ୍ୟ ଭତ୍ତା, ସବୁଠି କଲମ ମାରେ କିଏ? କବିତା ହୋତା। କିନ୍ତୁ ତମର ଯୋଉ କେସ୍ଟା ନିମ୍ବଠୁ ବି ଅତ୍ୟାଧିକ ପିତା। ଡାଇବେଟିସ୍ ତ କମିବ କମିବ, କୁକୁର୍ମି ଗୁଡାକ ମାତୃଭୂମି କାମୁଡିକି ପଡିବେ। ଦେଖନ୍ତୁ ମ୍ୟାଡାମ, ଯିଏ ଯାହାକୁ କାମୁଡା କାମୁଡି କରିବା କଥା କରନ୍ତୁ, କିନ୍ତୁ ମତେ ଟିକେ ଇଏ ମହାଶୟଙ୍କ କାମୁଡାରୁ ବଞ୍ଚାନ୍ତୁ। ଦେଖ ପୁଅ, ଏ ଝିଅର ମାତ୍ର ବର୍ଷକର ବାହାଘର ହେଇଛି। ଏପର୍ଯ୍ୟନ୍ତ ବି ତାର କିଛି କ୍ଷତି ହେଇନି। ଏବେ ସତୀତ୍ୱର ପଛରେ ଗୋଡେଇଲେ କିଛି ବି ଲାଭ ନାହିଁ। ଯୁଗ ବଦଳିଲାଣି। ଆଜିକାଲିର ଝିଅମାନେ ଜାଣି ଜାଣି ନିଜ ସତୀତ୍ୱକୁ ଖରାପ କରୁଛନ୍ତି। କିନ୍ତୁ ଏ ସତୀ ତା ସତୀତ୍ୱର ସମ୍ପୂର୍ଣ୍ଣ ଅଧିକାର ତା ସ୍ୱାମୀକୁ ଦେଇଥିଲା। କଣ କରିବା, ପଡ଼ିଲେ ଦୈବ ଦୁର୍ଘଟଣା, ରାନୀ ପଣ୍ଡା ବି ବାଟବଣା। ଛାଡ଼, ଗୋଟେ ମାସ ସମୟ ଦଉଛି। ଯଦି ମନ ମିଶିଲା ତ ଭଲ କଥା, ନହେଲେ କୋର୍ଟର ରାୟ ଅନୁସାରେ ଡିଭୋର୍ସ କରେଇଦେବା।